ଅଧିକାଂଶ ସମୟରେ ସେ ଲୋକ ହିଁ ଜୀବନରେ ଏକୁଟିଆ ରହିଯାଆନ୍ତି ଯିଏ ସମସ୍ତଙ୍କୁ ନିଜର ଭାବି ନେଇଥାନ୍ତି। ଭାଗ୍ୟକୁ ନେଇ ମୁଁ କ'ଣ ଅଭିଯୋଗ କରିବି? ସେ ଲୋକ ବି ଆଜି ବଦଳି ଯାଉଛନ୍ତି ଯିଏ କହୁଥିଲେ କି ବିଶ୍ୱାସ କର ମୁଁ ସମସ୍ତଙ୍କ ପରି ନୁହେଁ। ଆଶାଠୁ ଅଧିକ କାହାକୁ ଚାହିଁବା, ନିଜଠୁ ଅଧିକ କାହାକୁ ଭଲ ପାଇବା, ସମସ୍ତଙ୍କର ଯତ୍ନ ନେବା, ସମସ୍ତଙ୍କୁ ନିଜର କରିବା। ମୋର ଏହି ଅଭ୍ୟାସ ହିଁ ମୋ ଜୀବନକୁ ନାଟକ କରିଦେଇଛି। ଯିଏ ଶେଷ ଯାଏ ସାଥ ଦେଉଛି ତାକୁ ଧନ୍ୟବାଦ, ଯିଏ ଅଧା ବାଟରେ ଛାଡ଼ି ଚାଲି ଯାଉଛି ତାକୁ ବି ଧନ୍ୟବାଦ। ଖାଲି ନିଶ୍ୱାସ ଅଟକି ଗଲେ ବନ୍ଧୁ ତାକୁ ମୃତ୍ୟୁ କୁହାଯାଏ ନାହିଁ। ଯେଉଁଠି ନିଜ ଲୋକ ବଦଳି ଯାଆନ୍ତି ତାହା ମୃତ୍ୟୁଠୁ ବି କମ୍ ନୁହେଁ। ଭୋକିଲା ପେଟ ଆଉ ଖାଲି ପକେଟ ଆଉ ମିଛ ପ୍ରେମ ମଣିଷକୁ ତା ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ। ତେଣୁ ସୁଖକୁ ନେଇ ଅଭିମାନ କରାଯାଏ ବନ୍ଧୁ, କିନ୍ତୁ ଦୁଃଖ ପାଖରେ ଏସବୁ କିଛି ନଥାଏ। କେହି ଏଠି ନିଜର ହୋଇ ରୁହନ୍ତି ନାହିଁ। ସମସ୍ତେ ନିଜ ଭିତରେ ହିଁ ବ୍ୟସ୍ତ ଥାନ୍ତି। ବିନା ବହିରେ ଯିଏ ସବୁ କିଛି ଶିଖାଇ ଦେଇଥାଏ ତାକୁ ହିଁ ଜୀବନ କହନ୍ତି। ଗୋଟିଏ କଥା କହିବି ବନ୍ଧୁ, ଏ ଦୁନିଆରେ ସମସ୍ତେ ମୂଲ୍ୟବାନ। କିଛି ପାଇବା ପୂର୍ବରୁ ଆଉ କିଛି ହରାଇବା ପରେ। ଦୁନିଆର ଲୋକ ବି ବନ୍ଧୁ କେତେ ଅଜବ ହୋଇଗଲେଣି। ସବୁ ଖେଳନାକୁ ଛାଡ଼ି ମଣିଷର ଭାବନା ସହିତ ଖେଳିଥାନ୍ତି। ସବୁ ନିଷ୍ପତ୍ତି ଆମର ହୋଇନଥାଏ ବନ୍ଧୁ। ବେଳେବେଳେ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ଆଉ ସେତେବେଳେ କୌଣସି ପ୍ରମାଣର ଆବଶ୍ୟକତା ହୋଇନଥାଏ। ଜୀବନର ରାସ୍ତାରେ ସବୁବେଳେ ହସିକି ଆଗକୁ ବଢ଼ୁଥାଅ ବନ୍ଧୁ। କାହିଁକି ନା ଦୁଃଖରେ ରହିଲେ କେବେ ବି ଆଗକୁ ଯାଇପାରିବ ନାହିଁ, କି ଦୁଃଖ କେବେ କମିଯିବ ନାହିଁ। ଜୀବନ ତ ଗୋଟିଏ କଥା ଶିଖାଇଦେଲା ବନ୍ଧୁ, ନିଜେ ନିଜକୁ ଖୁସି ରଖ। କେବେ ବି କାହା ଉପରେ କିଛି ଆଶା ନ ରଖ। ଯଦି କିଏ ତୁମ ଉପରେ ଅଭିମାନ କରିଛି ତାକୁ ମନାଇବାକୁ ଚେଷ୍ଟା କର। ଯଦି କିଏ ତୁମ ପାଇଁ ଦୁଃଖୀ ହେଉଛି ତେବେ ତାହାଠାରୁ ଦୂରେଇ ଯାଅ। ଯିଏ କଷ୍ଟକୁ ବୁଝିଥାଏ ନା ବନ୍ଧୁ, ସେ ଲୋକ କେବେ ବି ଅନ୍ୟର କଷ୍ଟର କାରଣ ସାଜି ନଥାଏ। ଏତେ ସହଜ ନୁହେଁ ଜୀବନର ନିଜ ଚରିତ୍ରର ଅଭିନୟ କରିବା। ମଣିଷକୁ ଭାଙ୍ଗିବାକୁ ପଡ଼ିଥାଏ। ସମ୍ପର୍କକୁ ଏକାଠି ରଖିବା ପାଇଁ ଯଦି ଥକି ଯାଉଛ ବନ୍ଧୁ ତେବେ ଆରାମ କର। କିନ୍ତୁ ରହିଗଲେ କେବେ ବି କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବନ୍ଧୁ। ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି କେବେ ବି ତାକୁ ଭାଙ୍ଗିବାକୁ ଦେବେ ନାହିଁ। କାହିଁକି ନା ପାଣି ଯେତେ ବି ଖରାପ ହୋଇଗଲେ କ'ଣ, ଯଦି ଶୋଷ ନ ମେଣ୍ଟାଇ ପାରିବ ତେବେ ନିଆଁ ତ ଲିଭାଇ ପାରିବ ନା। ଛୋଟ କଥା ଆପଣଙ୍କ ଜୀବନରେ ଉପଯୋଗୀ ବୋଲି ଭାବୁଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ନୀତିବାଣୀ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚି ପାରିବ। ଜୟ ଜଗନ୍ନାଥ।